ଗାଧୁଆ ଘରୁ ବାହାରିଲା 45 ଛାପଶୁଆ ସାପ ଛୁଆ। 5 ଘଣ୍ଟା ଚାଲିଥିଲା ରେସ୍କ୍ୟୁ ଅପରେସନ। ଭୁବନେଶ୍ୱର ଉପକଣ୍ଠରେ ଥିବା ଗାତକଣ ସ୍ଥିତ ଏକ ଉଦ୍ଧାର ହୋଇଛି ଏତେ ପରିମାଣର ସାପ। ଖବର ଅନୁଯାୟୀ ଗାଁରେ ରହୁଥିବା ଲବଣୀ ପ୍ରଧାନଙ୍କ ଗାଧୁଆ ଘରୁ ସାପ ଛୁଆ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଏକ ସ୍ଥାନରେ 2 ଟାଇଲ୍ ମଧ୍ୟରେ ଥିବା ଫାଙ୍କରେ ସାପ ଛୁଆକୁ ହାତୁଡ଼ି ସାହାଯ୍ୟରେ ବାହାର କରାଯାଇଥିଲା। ତେବେ ଉଦ୍ଧାର ହୋଇଥିବା 45 ଧଣ୍ଡ ସାପ ଛୁଆ ମଧ୍ୟରୁ 5 ଅଣ୍ଡା ଫୁଟି ନଥିଲା। ସକାଳୁ 7 ଆରମ୍ଭ ହୋଇଥିବା ପୁରା ରେସ୍କ୍ୟୁ ଅପରେସନ୍ ସରିବା ପରେ ଦୀର୍ଘ 5 ଘଣ୍ଟା ଲାଗିଥିଲା। ସାପ ଛୁଆମାନଙ୍କୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ପାଣିନାଳରେ ଛାଡ଼ି ଦିଆଯାଇଛି। ତେଣୁ ବାହାରିଥିବା ଯେଉଁ 45 ଧଣ୍ଡ ଛୁଆ ବାହାରିଛନ୍ତି ତ ନିଶ୍ଚିତ ଭାବରେ ଯେଉଁ ବାଥରୁମ୍ରୁ ବାହାରିଛନ୍ତି